ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅର୍ଥ ଅଭାବ ଯୋଗୁଁ ହୋଇପାରୁନି ରୋଗିଣା ପୁଅର କିଡ୍ନି ପ୍ରତ୍ୟାରୋପଣ। ପୁଅର ଚିକିତ୍ସା ପାଇଁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ବାପା ମାଆଙ୍କ ଗୁହାରି। ଦୀର୍ଘ 18 ବର୍ଷ ହେବ କିଡ୍ନି ରୋଗରେ ଆକ୍ରାନ୍ତ ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଦିଗାନର ଗ୍ରାମର ଯୁବକ ସରୋଜ କୁମାର ମହାନ୍ତି। ବାପା କମଳାକାନ୍ତ ମହାନ୍ତି ବୃତ୍ତିରେ ଜଣେ ଗାଡ଼ି ଡ୍ରାଇଭର। ତେବେ ଗାଡ଼ି ଚଳାଇ କମଳାକାନ୍ତ ଯାହା କିଛି ରୋଜଗାର କରନ୍ତି ସେଥିରେ ପରିବାର ଚଳିବା ସହ ସରୋଜଙ୍କ ମେଡିସିନ୍ କିଣାଯାଇଥାଏ। ପୂର୍ବରୁ ସରୋଜଙ୍କର ଗୋଟିଏ କିଡ୍ନି ଖରାପ ହୋଇଥିବା ବେଳେ ବର୍ତ୍ତମାନ 2ଟି ଯାକ କିଡ୍ନି ଖରାପ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ଏବେ ସରୋଜଙ୍କ 2ଟି ଯାକ କିଡ୍ନି ପ୍ରତ୍ୟାରୋପଣ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ କିଡ୍ନି ପ୍ରତ୍ୟାରୋପଣ କରିବାକୁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବା ବେଳେ ପରିବାର ନିକଟରେ ଅର୍ଥର ଅଭାବ ରହିଥିବା ଦେଖିବାକୁ ମିଳିଛି। ପୁଅର ଦେହ ଖରାପ ହେଲାଣି 2004 ପାଖରୁ, ତ ସେବେଠୁ ପୁଅ ମୋର ରୋଗରେ ମାନେ କିଡ଼୍ନି ରୋଗରେ ପୀଡ଼ିତ ଅଛି। ସେବେଠୁ ମୁଁ ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରି ପୁଅର ବୟସ ଏବେ 23 ବର୍ଷ ଚାଲିଲା, ତ ମୋର ଆର୍ଥିକ ଶୋଚନୀୟ ଅବସ୍ଥା ବହୁତ ଖରାପ। ତ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟର ଟୋଟାଲି ସାହାଯ୍ୟ, ଆଉ ଯେତେ ଶୀଘ୍ର ହେବ ମୋର ପୁଅକୁ ସାହାଯ୍ୟ କରି ତା'ର ଦେହ ମାନେ କିଡ଼୍ନି ଟ୍ରାନ୍ସପ୍ଲାଣ୍ଟ ହେଲେ ମୁଁ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଉପକୃତ ହୋଇପାରିବି। କଲେକ୍ଟର ସାହେବଙ୍କ ସେ କେଉଁ ପ୍ରକାର କ'ଣ ଜାଣିଲେ ମୁଁ କହିପାରିବିନି, ତ ତାଙ୍କର ବେତନଟି ମେଡ଼ିକାଲ ଅଫିସରରୁ ଆସିଥିଲେ ଗୋଟେ ଟିମ୍ ଏଠି ମାନେ ଗ୍ରାମ ଦିଗାନ ଘରକୁ ମାନେ ସର୍ଭେ କରିବା ପାଇଁ ମୋ ପୁଅର, ତ ଆସି ସର୍ଭେ କରିକି ଲେଖିଲୁଖାକି ନେଇକି ଯାଇଛନ୍ତି। ଏବେ ମାନେ ଛୁଆ ଫୁଲାଫୁଲି ହୋଇଯାଇଛି ଆଉ କିଡ଼୍ନି 2ଟା ନଷ୍ଟ ହୋଇଯାଇଛି, ପିଲା ୱିକ୍ ହୋଇଯାଉଛି ଆସ୍ତେ ଆସ୍ତେ। ନା କେଉଁ ହସ୍ପିଟାଲ ଦେଖାଉଛନ୍ତି ଛୁଆ? ଏବେ ଆପୋଲୋ ହସ୍ପିଟାଲ ଦେଖେଇ। ଏସବୁ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ସେ ଟଙ୍କା ସବୁ କେଉଁଠୁ ଆସୁଛି? ଏଇ ତା ବାପା ରୋଜଗାର କରିକି ଆଣିଲେ ସେଇ ପଇସାରେ ଆମେ ପିଲାକୁ ଆଗେ ଚାହିଁ ନା, ଆଉ ଗୋଟେ ବିଲି ଛୁଆ ଆଉ ଆଗ ପଛେ ଆମର କେହି ନାହିଁ। ଆମେ ଭାବୁ ଏତେ ଦିନ ଚଳେଇ ଚଳେଇ ଆସିଲେ ଆଉ ମାନେ ସରକାରକୁ କିଛି ମାଗି ନାହିଁ, ଏବେ ମାନେ ନପାରିବା ଯୋଗୁଁ ସରକାରଙ୍କ ସାହାଯ୍ୟ ଚାହୁଁଛି। ଏଭଳି ପରିସ୍ଥିତିରେ ପୁଅର ଚିକିତ୍ସା ପାଇଁ ବାପା ସରୋଜ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଗୁହାରି କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଡାକ୍ତରୀ ଦଳ ସରୋଜଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଯାଇଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ମିଳିପାରିନାହିଁ, ଫଳରେ ଦିନକୁ ଦିନ ସରୋଜଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଜଣାପଡ଼ିଛି। ସେହିପରି ଦିଗାନଗର ଗ୍ରାମର ଏହି ଗରିବ ଖଟିକିଆ କମଳାକାନ୍ତ ମହାନ୍ତିଙ୍କ ଗୋଟିଏ ବଢ଼ିଲା ପୁଅ ଆରୋଗ୍ୟ କାମନା କରିଛନ୍ତି ଜଣେ ଗ୍ରାମବାସୀ। କିଡ଼୍ନି ରୋଗରେ ପୀଡ଼ିତ 2004 ମସିହାରୁ ହେଲାଣି, ଯେବେ ମୋର 6 ବର୍ଷ ହୋଇଥିଲା ଆଜିକି ମୋର 23 ବର୍ଷ ହେଲାଣି। ସେମାନେ ଏତେ ପର୍ଯ୍ୟନ୍ତ ଜାଣି ମୁଁ ସେଇ ରୋଗରେ ପୀଡ଼ିତ ଅଛି, ଆଉ ଏବେ ଡକ୍ଟର କହିଲେ କି ମୋର କିଡ଼୍ନି 2ଟା ନଷ୍ଟ ହୋଇଯାଇଛି, ନୂଆ ଲାଗିବ। ମୋ ମା ଦେବା ପାଇଁ ରାଜି ଅଛନ୍ତି କି ସେତିକି ଅପରେସନ୍ ଆଉ ମେଡ଼ିସିନ୍ ଖର୍ଚ୍ଚ ପାଇଁ ଆମ ପାଖରେ ପଇସା ନାହିଁ, ଆଉ ସରକାର ଯଦି ଆମ ଉପରେ ସେତିକି ସାହାଯ୍ୟ କରିବେ ମୁଁ ସେ ରୋଗରୁ ଆରୋଗ୍ୟ ହୋଇପାରିବି। 6 ବର୍ଷ ପାଖରୁ ତାକୁ ଆଜି 23 ବର୍ଷ ହେଲାଣି ଏବଂ ସେ ସେଇ ରୋଗରେ ପୀଡ଼ିତ ଅଛି, କିଡ଼୍ନି ରୋଗରେ। ଆଉ ତାର ବାପ ହେଲା ଦିନମଜୁରିଆ, ଯାହାକି କୁହାଯାଏ ଦିନମଜୁରିଆ ଡ୍ରାଇଭର ମାନେ ଦିନମଜୁରିଆ, ଏବଂ ସେ ଦିନମଜୁରିଆ ହିସାବରେ ତାକୁ ଦୀର୍ଘଦିନ ଧରି ତାର ଟ୍ରିଟମେଣ୍ଟ କରି ଚାଲିକି ଆଜି ଏପର୍ଯ୍ୟନ୍ତ ପହଞ୍ଚିଯାଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାର 2ଟା କିଡ଼୍ନି ନଷ୍ଟ ହୋଇଯାଇଛି, ଏବଂ ସେ 2ଟା କିଡ଼୍ନି ନଷ୍ଟ ହେବା ଫଳରେ ସେ ବହୁତ ଅସୁସ୍ଥ ହୋଇକି ଔଷଧପତ୍ର ତାକୁ ଦେଇକି ରଖାହୋଇଛି, ଏବଂ ସିଏ ତାକୁ ସରକାରୀ ତା ମାଆ ଦେବା ପାଇଁ କହୁଛି ଯେ କିଡ଼୍ନି ତା ମାଆ ଦେବା ପାଇଁ ରାଜି ଅଛି, କିନ୍ତୁ ତାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମ ପାଖରେ କୌଣସି ଅର୍ଥ ନାହିଁ, ଯାହାଫଳରେ କି ଆମେ ଆଜି ଦୀର୍ଘଦିନ ଧରିକି ସେଇପାଇଁ ତାକୁ କିଛି ଆମେ କରିପାରୁନାହିଁ, ପଇସାପତ୍ର ନାହିଁ। ତେଣୁକରି ଆମକୁ ଯଦି ସାହାଯ୍ୟ କରିବେ ସରକାର ତାହେଲେ ଆମେ ଉପକୃତ ହୁଅନ୍ତୁ। ଗୋଟିଏ ପଟେ କିଡ଼୍ନି ରୋଗୀଙ୍କ ଡାଇଲିସିସ୍ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଏଥିରୁ ବଞ୍ଚିତ ହୋଇଛନ୍ତି ସରୋଜ। ତେବେ ପ୍ରଶାସନ ପକ୍ଷରୁ ସରୋଜଙ୍କୁ କେବେ ମିଳୁଛି ଯୋଜନାର ସମସ୍ତ ସୁବିଧା ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।